ଯୀଶୁଙ୍କ ନାମ। ପାପ ଶାପ କରେ ଦୂର ଯୀଶୁଙ୍କ ନାମ, ସବୁ ଭୟ କରେ ଦୂର ମୋ ଯୀଶୁ ନାମ। প্রিয় শ্ରୋତା ବନ୍ଧୁ, ପ୍ରଭୁ ଶ୍ରୀକୃଷ୍ଣଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟର 11 ପଦରେ ଆମେ ଏହିପରି ପାଠ କରୁ, ମୁଁ ଯେ ତୁମମାନଙ୍କୁ ରୁଟି ବିଷୟରେ କହିନଥିଲି, ଏହା କିପରି ବୁଝିନାହଁ? କିନ୍ତୁ ଫାରୁସି ଓ ସାଧୁକୀମାନଙ୍କ ଖମିର ବିଷୟରେ ସାବଧାନ ହୋଇଥାଅ। ଏହି ଜଗତରେ ଆମେ ଲୋକଙ୍କ ଉପରେ ବିଶ୍ୱାସ କରିଥାଉ, ନିର୍ଭର ମଧ୍ୟ କରୁ। ସେମାନଙ୍କ ମଧ୍ୟରୁ କେହି କେହି ତ ସ୍ୱଭାବତଃ ଭଲ ଥାନ୍ତି, ତେଣୁ ଆବଶ୍ୟକ ବେଳେ ଆମର ସାହାଯ୍ୟ କରିଥାନ୍ତି। ଆହୁରି ଅନ୍ୟମାନେ ମନ୍ଦ ଅଟନ୍ତି, ଯେଉଁମାନେ ସଦାବେଳେ ନିଜର ସ୍ୱାର୍ଥ ଚେଷ୍ଟାରେ ଥାନ୍ତି, ପୁଣି ନିଜର ଲାଭ ଖୋଜିଥାନ୍ତି। ତଥାପି ଏହି ଜଗତରେ ଏହିପରି କେହି ନାହାନ୍ତି ଯିଏ ମନୁଷ୍ୟକୁ ପାପ ଓ ପାପର ପ୍ରଭାବରୁ ରକ୍ଷା କରିପାରିବେ କିମ୍ବା ପାପରୁ ରକ୍ଷା ପାଇବା ପାଇଁ ସଠିକ୍ ମାର୍ଗ ନିର୍ଦ୍ଦେଶ ଦେଇପାରିବେ। ପ୍ରଭୁ ଶ୍ରୀଖ୍ରୀଷ୍ଟ ଆପଣା ଶିଷ୍ୟମାନଙ୍କୁ କହନ୍ତି ଯେ ଫାରୁସିମାନଙ୍କର ଖମିର ଠାରୁ ଓ ସାଧୁକମାନଙ୍କର ଖମିର ଠାରୁ ରକ୍ଷା ପାଇବା ପାଇଁ। ଫାରୁସିମାନଙ୍କ ଖମିରର ଅର୍ଥ କପଟତା ଏବଂ ପ୍ରତାରଣା, ପୁଣି ସାଧୁକୀମାନଙ୍କର ଖମିରର ଅର୍ଥ ତର୍କ ଓ ବାଦ ବିବାଦ, ଯାହା ମନୁଷ୍ୟକୁ ମାର୍ଗ ନିର୍ଦ୍ଦେଶ କରିବା ପରିବର୍ତ୍ତେ ବିପଥଗାମୀ କରାଏ। ପ୍ରଭୁ ଶ୍ରୀଖ୍ରୀଷ୍ଟ ସତ୍ୟ ଶିକ୍ଷକ, ଉପଦେଶକ ଓ ଗୁରୁ ଅଟନ୍ତି, ଯିଏ ସତ୍ୟକୁ କେବଳ ଉପଦେଶ ବା ଶିକ୍ଷାରେ ନୁହେଁ, ବରଂ ନିଜର କାର୍ଯ୍ୟ କ୍ରିୟା ଦ୍ୱାରା ମଧ୍ୟ ପ୍ରକାଶ କରନ୍ତି। ପାପରୁ ମୁକ୍ତି ଦେବା ନିମନ୍ତେ ମନୁଷ୍ୟ ଜାତିର ପାପ ସେ ଆପେ ବହନ କରି ଧର୍ମଶାସ୍ତ୍ରର ବାକ୍ୟାନୁସାରେ କ୍ରୁଶରେ ବଳିଦାନ ହେଲେ। ମୃତମାନଙ୍କ ମଧ୍ୟରୁ ତୃତୀୟ ଦିନରେ ଉତ୍ଥିତ ହେଲେ, ଯେପରି ଯିଏ କେହି ତାଙ୍କଠାରେ ବିଶ୍ୱାସ କରେ ସେ ପରିତ୍ରାଣ ପାଏ, ପାପରୁ ମୁକ୍ତି ପାଏ। ଆପଣ ମଧ୍ୟ ମନୁଷ୍ୟର ପ୍ରେରଣାରୁ ପ୍ରଭାବିତ କପଟତା, ତର୍କ ବିତର୍କ ଠାରୁ, ବିବାଦ ଠାରୁ, ପ୍ରେରିତ ଓ ଭଣ୍ଡ ଶିକ୍ଷକମାନଙ୍କ ଠାରୁ ଓ ଗୁରୁଠାରୁ ରକ୍ଷା ପାଇବା ନିମନ୍ତେ ପ୍ରଭୁ ଶ୍ରୀକୃଷ୍ଣଙ୍କଠାରେ ବିଶ୍ୱାସ ଦ୍ୱାରା ଯେପରି ପରିତ୍ରାଣ ପ୍ରାପ୍ତ ହେବେ, ଆପଣଙ୍କ ନିମନ୍ତେ ଈଶ୍ୱରଙ୍କଠାରେ ଆମର ପ୍ରାର୍ଥନା।